ଦୁର୍ନୀତିର ଅନବଦ୍ୟ ସୃଷ୍ଟି ଆମ ଜିଲ୍ଲା କୋରାପୁଟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ଓ ତ୍ୱରିତ ପ୍ରଚେଷ୍ଟା କୋରାପୁଟ ଜିଲ୍ଲାକୁ ଦେଇପାରିଛି ଏକ ଦ୍ରୁତ ବିକାଶର ଗତି। ମିଶନ ଶକ୍ତି ମାଧ୍ୟମରେ ମହିଳା ସଶକ୍ତିକରଣର ପ୍ରକ୍ରିୟା କୋରାପୁଟ ଜିଲ୍ଲାରେ ହୋଇପାରିଛି ଆହୁରି ସୁଦୃଢ଼। ଜିଲ୍ଲା ପ୍ରଶାସନ ଏସ୍ଏଚ୍ଜିଙ୍କୁ ଏସ୍ଏମ୍ଇରେ ପରିଣତ କରିବା ପାଇଁ ହାତ ବଢ଼ାଇଛନ୍ତି। ବିଭିନ୍ନ ରୋଜଗାର ଭିତ୍ତିକ କାର୍ଯ୍ୟକ୍ରମ କରିଆସୁଥିଲେ ମଧ୍ୟ ଉଦ୍ୟୋଗୀ ହେବା ପାଇଁ ସେମାନଙ୍କ ପାଇଁ ଆବଶ୍ୟକ ଥିଲା କିଛି ମୌଳିକ ଆନୁଷଙ୍ଗିକ ବ୍ୟବସ୍ଥାର। ଆବଶ୍ୟକ ଥିଲା ଘର, ବିଜୁଳି ଓ ପାଣିର ବ୍ୟବସ୍ଥା, ବୈଷୟିକ ସହାୟତା ଓ ଉତ୍ପାଦ ବିକ୍ରି ପାଇଁ ବଜାର ବ୍ୟବସ୍ଥା। ଏସ୍ଏଚ୍ଜିମାନଙ୍କୁ ଉଦ୍ୟୋଗୀରେ ପରିଣତ କରିବା ପାଇଁ ବିଜୁ ଗ୍ରାମୀଣ ବହୁମୁଖୀ କୃଷି ଉଦ୍ୟୋଗ ସ୍ଥାପନ, ବୋରିଗୁମ୍ମା ବ୍ଲକ ଓ କୋରାପୁଟ ଜିଲ୍ଲା ପ୍ରଶାସନର ଏକ ଅଭିନବ ପଦକ୍ଷେପ। ଜବରଦଖଲରେ ଥିବା ସରକାରୀ ଜମିକୁ ଖାଲି କରାଯାଇ ବିଜୁ ଗ୍ରାମୀଣ ବହୁମୁଖୀ କୃଷି ଉଦ୍ୟୋଗ ପ୍ରତିଷ୍ଠାର ମାର୍ଗ ପ୍ରଶସ୍ତ କରାଯାଇଥିଲା। 12 ପଞ୍ଚାୟତର ପ୍ରାୟ 310 ଏକର ଅବ୍ୟବହୃତ ସରକାରୀ ଜମିରେ ରାସ୍ତା, ପାଣି, ବିଜୁଳି ସମେତ ସମସ୍ତ ଆବଶ୍ୟକୀୟ ଭିତ୍ତିଭୂମି ନିର୍ମାଣ କରାଯାଇ ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ବିଭିନ୍ନ ଆକ୍ଟିଭିଟି କେନ୍ଦ୍ରମାନ ସ୍ଥାପନ କରାଯାଇଛି ଏବଂ ଏହା ଏକ ଇଣ୍ଡଷ୍ଟ୍ରିଆଲ ପାର୍କ ଭାବରେ ଗଢ଼ି ଉଠୁଛି। ବିଭିନ୍ନ ଲାଭକାରୀ ଉଦ୍ୟୋଗ ଯଥା ହଳଦୀ, ମାଣ୍ଡିଆ, ତେନ୍ତୁଳି, ମସଲା, ଡାଲି ପ୍ରକ୍ରିୟାକରଣ କେନ୍ଦ୍ର, ତେଲ ପ୍ରକ୍ରିୟାକରଣ କେନ୍ଦ୍ର, ପେପର ପ୍ଲେଟ୍ ପ୍ରସ୍ତୁତି ଓ ଛତୁ ଚାଷ ଇତ୍ୟାଦି ଉଦ୍ୟୋଗ ଭିତ୍ତିକ କାର୍ଯ୍ୟ ଆରମ୍ଭ କରାଗଲା। ବ୍ଲକ ମିଶନ ଶକ୍ତି ମାଧ୍ୟମରେ ପ୍ରତି କେନ୍ଦ୍ରକୁ 5 ଲକ୍ଷ ଟଙ୍କା ଲେଖାଏଁ ମିଶନ ଶକ୍ତି ଋଣ ଦିଆଯାଇଛି। 25 ଲକ୍ଷ ଟଙ୍କା ବ୍ୟୟରେ ସ୍ଥାପନ ହୋଇଛି ଏକ ଫ୍ଲାଇ ଆସ୍ ବ୍ରିକ୍ ୟୁନିଟ୍। ବର୍ତ୍ତମାନ ଏହି ଅତ୍ୟାଧୁନିକ ୟୁନିଟ୍ରୁ ଉତ୍ପାଦିତ ଇଟାର ବ୍ୟବହାର ବିଭିନ୍ନ ନିର୍ମାଣାଧୀନ ସରକାରୀ କୋଠା ଓ ଭିତ୍ତିଭୂମି, 5G ସ୍କୁଲ, PMAY ଘର ଇତ୍ୟାଦି ପାଇଁ ଯୋଗାଇ ଦେଇ ଏସ୍ଏଚ୍ଜିମାନେ ପ୍ରାୟ 5 କୋଟି ଟଙ୍କାର ବ୍ୟବସାୟ ସହିତ ସଫଳ ଉଦ୍ୟୋଗୀ ହୋଇପାରିଛନ୍ତି। ଆଗରେ ତ ଆମେ ଘରୁ ପଦାକୁ ବାହାରୁନଥିଲୁ, ଘରେ ରହୁଥିଲୁ। 0% ଇଣ୍ଟରେଷ୍ଟରେ ନବୀନ ସରକାରଠୁ ଋଣ ନେଇଛୁ, ନେଇକି ସବୁ ଖୁସି ଅଛୁ। ଡାଲି ଉତ୍ପାଦନ କରୁଛୁ, ମୁଢ଼ି ଉତ୍ପାଦନ କରୁଛୁ, ଯାବତୀୟ ଜିନିଷ ଉତ୍ପାଦନ କରୁଛୁ। ଆଧୁନିକ ଯନ୍ତ୍ରାଂଶ ସହାୟତାରେ ଆଖୁରୁ ଉନ୍ନତମାନର ଗୁଡ଼ ଉତ୍ପାଦନ କରି ବ୍ୟବସାୟିକ ସଫଳତା ପାଇପାରିଛନ୍ତି। ଚାଷୀମାନେ ଉପଯୁକ୍ତ ମୂଲ୍ୟ ପାଇବା ସହ ଏସ୍ଏଚ୍ଜି ମହିଳାମାନେ ନିଜର ଆର୍ଥିକ ସ୍ଥିତିରେ ଯଥେଷ୍ଟ ଉନ୍ନତି କରିପାରିଛନ୍ତି। ଏହାଦ୍ୱାରା ଛତିଶଗଡ଼ ଓ ଆନ୍ଧ୍ରକୁ ପୂର୍ବରୁ ହେଉଥିବା ଆଖୁ ଚାଲାଣ ବନ୍ଦ ହେବାକୁ ଯାଉଛି। ସ୍କୁଲ ପୋଷାକ ତିଆରି କରିବା ଉଦ୍ଦେଶ୍ୟରେ 3 ଷ୍ଟିଚିଂ ୟୁନିଟ୍ ସ୍ଥାପନ କରାଯାଇ 64 ଜଣ ମହିଳାଙ୍କୁ ଅଧିକ ସଂଖ୍ୟାରେ ସ୍କୁଲ ୟୁନିଫର୍ମ ତିଆରି କରି ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଯୋଗାଇ ଦିଆଯାଉଛି। ରେଶମ ପୋକ ପାଳନ ସକାଶେ 120 ଏକର ସରକାରୀ ପଡ଼ିଆ ଜମିରେ ତୁତ୍କୋଳି ଗଛ ଲଗାଯାଇଛି ଏବଂ ରେଶମ ଉତ୍ପାଦନ କେନ୍ଦ୍ରମାନ ସ୍ଥାପନ କରାଯାଇଛି। ରେଶମ ସୂତା ଉତ୍ପାଦନ ପାଇଁ ପ୍ରତି ଏସ୍ଏଚ୍ଜିଙ୍କୁ 5 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯାଇଛି। ରେଶମ ସୂତା ଉତ୍ପାଦନ କରି ଗତ 3 ମାସ ମଧ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀମାନେ 600 କେଜି କୋଷା ବିକ୍ରୟ କରି ଲାଭବାନ ହୋଇପାରିଛନ୍ତି। କୁକୁଡ଼ା ବ୍ୟବସାୟରେ ଲାଭକୁ ଲକ୍ଷ୍ୟ ରଖି 600 କୁକୁଡ଼ା ଗୃହ ନିର୍ମାଣ କରାଯାଇ ପ୍ରତି ସ୍ୱୟଂ ସହାୟକ ଗୋଷ୍ଠୀକୁ 3 ଲକ୍ଷ ଟଙ୍କା ଲେଖାଏଁ ଋଣ ପ୍ରଦାନ କରାଯାଇଛି। ଏଥିରୁ ଉତ୍ପାଦିତ ଅଣ୍ଡା ଓ ମାଂସକୁ ସ୍ଥାନୀୟ ଅଙ୍ଗନବାଡ଼ି, ଆବାସିକ ବିଦ୍ୟାଳୟ ଓ ବଜାରରେ ବିକ୍ରି କରାଯାଉଛି। ପାର୍କ ପରିସରରେ ପୋଖରୀ ଖୋଳାଯାଇ ମାଛ ଚାଷ ସହିତ ଜୈବିକ କୃଷିକୁ ପ୍ରାଧାନ୍ୟ ଦେଇ ଭର୍ମି କମ୍ପୋଷ୍ଟ ୟୁନିଟ୍ ସ୍ଥାପନ କରାଯାଇଛି। କଦଳୀ, ଲେମ୍ବୁ ଓ ଅନ୍ୟାନ୍ୟ ଲାଭଜନକ ଫସଲ ଚାଷ କରି ମହିଳାମାନେ ରୋଜଗାରକ୍ଷମ ହୋଇପାରିଛନ୍ତି। ଏସ୍ଏଚ୍ଜିମାନଙ୍କ ପାଇଁ ଗୋପାଳନ ନିମନ୍ତେ ଗୁହାଳ, ଘର ଓ ଗାଈ ଯୋଗାଇ ଦିଆଯାଇଛି। ପ୍ରକଳ୍ପ ପିଛା ପାଖାପାଖି 1 କୋଟି 50 ଲକ୍ଷରୁ 1 କୋଟି 60 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରାଯାଇଛି। ଏଥିରେ MGNREGS, DMF, CSR, CFC, SFC, MLA ଲ୍ୟାଡ୍ର ପାଣ୍ଠି ବିନିଯୋଗ କରାଯାଇଛି। ବ୍ଲକ ଓ ଜିଲ୍ଲା ପ୍ରଶାସନର ପ୍ରଚେଷ୍ଟାରେ ବୋରିଗୁମ୍ମା ଦେଇ ଯାଇଥିବା ଜାତୀୟ ରାଜପଥ 26 ଓ 63ରେ ଯାତ୍ରୀମାନଙ୍କ ସୁବିଧା ନିମନ୍ତେ ପଥ ପାର୍ଶ୍ୱ ରେଷ୍ଟୁରାଣ୍ଟ, ସ୍ୱଚ୍ଛ ଶୌଚାଳୟର ବ୍ୟବସ୍ଥା କରାଯାଇଛି।
10টি দোকান ঘর তৈরি করা যাই 4 লক্ষ টাকা লেখায় মিশন শক্তি ঋণ সহায়তার গোষ্ঠী মানে এখানে বিভিন্ন দোকান করে নিজে আর্থিক সবল হওয়া সহ যাত্রী মানুষ সেবা যোগাই পড়ছেন। সব প্রকার সুবিধা আছে, পার্ক সুবিধা, পানি ফাঁ সব সুবিধা আছে, এই সমস্ত খুশি দোকান করি লাভবান হয়েছেন, সেই বহুত খুশি। নবীন সরকার ধন্যবাদ। এসএচজি মানুষ উদ্যোগী পরিণত করাইবা নিমন্তে আম প্রিয় মুখ্যমন্ত্রীঙ্কর আন্তরিক ইচ্ছার রূপায়ন পাই মিশন শক্তি সহায়তার বোরিগুম্মা ব্লক ও কোরাপুট জেলা প্রশাসনর এক সফল পদক্ষেপ।